ହରିଶ୍ଚନ୍ଦ୍ର ଟଙ୍କା ହରିଲୁଟ୍ର ଅଭିଯୋଗ, ସରପଞ୍ଚଙ୍କ ପକେଟକୁ ସବଦା ଟଙ୍କା ଯାଉଥିବା ଅଭିଯୋଗ, ରାଜ୍ୟ ସରକାର ମୃତ୍ୟୁବରଣ କରିଥିବା ବ୍ୟକ୍ତିର ହିତାଧିକାରୀଙ୍କୁ ସବଦା ନିମନ୍ତେ 2000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ହରିଶ୍ଚନ୍ଦ୍ର ଯୋଜନାରେ ଯୋଗାଉଛନ୍ତି। ହେଲେ ଦାୟିତ୍ୱରେ ଥିବା ଅଧିକାରୀ ମୃତ ଓ ଜୀବିତ ବ୍ୟକ୍ତିଙ୍କ ନାମରେ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ହଡପ କରି ଅଡୁଆ ପରିସ୍ଥିତିରେ ପଡ଼ିଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁର ପଞ୍ଚାୟତରୁ। ଏ ପଞ୍ଚାୟତର ନିର୍ବାହୀ ଅଧିକାରୀ ଓ ସରପଞ୍ଚ ମିଳିମିଶି 128ରୁ ଉର୍ଦ୍ଧ ମୃତ ଓ ଜୀବିତ ବ୍ୟକ୍ତିଙ୍କ ନାମରେ ଚଞ୍ଚକତା କରି ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ନିକଟରେ ଗୋପୀନାଥପୁର ଗାଁର ଜୟକୃଷ୍ଣ ସେଠୀ ନାମକ ଜଣେ ବ୍ୟକ୍ତି ପଞ୍ଚାୟତର ହରିଶ୍ଚନ୍ଦ୍ର ଯୋଜନାରେ କାହାକୁ ସହାୟତା ମିଳିଥିବା କଥା ଏକ ସୂଚନା ଅଧିକାର ଆଇନରେ ତଥ୍ୟ ବଡ଼ମ୍ବା ବ୍ଲକକୁ ମାଗିଥିଲେ। ଏହି ତଥ୍ୟ ଆଧାରରେ ଜଣାପଡ଼ିଲା କି ଗୋପୀନାଥପୁର ପଞ୍ଚାୟତରେ 128 ଜଣଙ୍କ ମୃତ୍ୟୁରେ ତାଙ୍କ ପରିବାର ସଦସ୍ୟମାନଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ସରକାରୀ ସହାୟତା ଉଠାଣ ହୋଇଛି, କିନ୍ତୁ ଏହି ସହାୟତା ସେମାନେ ପାଇନଥିବା ଅଭିଯୋଗ କରିଛନ୍ତି। ମୋ ବାପା ମରିବାର 2.5 ବର୍ଷ ହୋଇଗଲାଣି। ହରିଶ୍ଚନ୍ଦ୍ର ଯୋଜନାରେ ଗୋଟେ ଥର 148,58,000, ଆଉ ଗୋଟେ ଥର ଏବେ ଉଠିଛି 90,000। ଏମିତି ତ ସେ ଯେଉଁଦିନଠୁ ସରପଞ୍ଚ ଚାଲିଛି, ତାଙ୍କର ରାଜତ୍ୱ ଚାଲିଛି, ଆଉ ଏ 5 ବର୍ଷ ହେଲା ଗୁଣ୍ଡା ରାଜନ ଚାଲିଛି, ତାଲିବାନ ଶାସନ ଚାଲିଛି ଏଠି। ମୋ ସ୍ତ୍ରୀ ମରିଯାଇଛି, ହରିଚନ୍ଦ୍ର ଯୋଜନା କେବେ ଦେଲାନି, 3 ଥର କାଗଜ ମୋର ଲେଖିକି ନେଲା, କେବେ ଦେଲାନି। ଏଇ ସରପଞ୍ଚ ରୋଗ ହେଇକି ସ୍ୱାମୀ ମରିଗଲେ, ମରିଯିବାରୁ ଆମକୁ କେବେ ଟଙ୍କାଟେ ଦେଲେନି କି ବାସିରେ ସଜରେ ପଚାରିଲେନି, ଆମେ ଧାଇ ଧାଇ ରହିଲୁ ନିସ୍ତରୀ ହେଇକି। ପଞ୍ଚାୟତରେ ହରିଶ୍ଚନ୍ଦ୍ର ସହାୟତା ପାଇଁ ଆବେଦନ କରି ବାରମ୍ବାର ଦୌଡ଼ି ନିରାଶ ହୋଇଥିଲେ ମଧ୍ୟ ଟଙ୍କା ମିଳୁନଥିବା ବେଳେ ଏବେ ସୂଚନା ଅଧିକାର ତଥ୍ୟ ସରପଞ୍ଚ ଓ ତାଙ୍କ ପ୍ରତିନିଧି ଏବଂ ନିର୍ବାହୀ ଅଧିକାରୀଙ୍କ ମୁଖା ଖୋଲିଦେଇଛି। ଅନ୍ୟପଟେ ଗରିବ ଲୋକଙ୍କ ପାଇଁ ହେଉଥିବା ବିଭିନ୍ନ ଯୋଜନା ଗ୍ରାମୀଣ ଲୋକଙ୍କ ପାଖରେ ନ ପହଞ୍ଚି ହଡପ ହେଉଥିବା ବେଳେ ଏନେଇ ପ୍ରଶାସନିକ ପଦକ୍ଷେପ କ'ଣ ନେଉଛି ତାହା ସମୟ ଉପରେ ଛାଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ। ଆଜ୍ଞା, ସବକଲେକ୍ଟର ଅଫିସକୁ ଯାଇଥିଲୁ, ସବକଲେକ୍ଟରଙ୍କୁ ଆପ୍ଲିକେସନ ଦେଲୁ, ସବକଲେକ୍ଟର କହିଲେ ଆମେ ତହସିଲଦାର ପାଖକୁ ପଠେଇବୁ, ତହସିଲଦାର ପଚାରିଲେ ତହସିଲଦାର କିଛି ଉତ୍ତର ଆମକୁ ଦେଇନାହାନ୍ତି। ଆମେ ସାଧାରଣ ଗରିବ ଲୋକ, ତାଙ୍କ ଗରିବ ଲୋକଙ୍କ ପାଇଁ ହରିଶ୍ଚନ୍ଦ୍ର ଯୋଜନା ଅଛି, କିନ୍ତୁ ସେ ଆମକୁ ଦେଉନାହାନ୍ତି। ଧନୀ ଲୋକମାନେ ସେମାନେ ଖାଇ ଯାଉଛନ୍ତି, ଖାଇ ଖାଇକି ହଡପ କରିଦେଉଛନ୍ତି, ଆମେ ଗରିବ ଲୋକମାନେ ପୁଣି କ'ଣ କରିବୁ? ଆମକୁ ଟଙ୍କାଟେ ବି ଦେଉନାହାନ୍ତି, ସରପଞ୍ଚ ବିଲକୁ କାହାକୁ ବି ଟଙ୍କାଟେ ଦେଉନାହାନ୍ତି ଆଜି ପର୍ଯ୍ୟନ୍ତ। ବହୁତ ଲୋକ ଅଛନ୍ତି ଏମିତି ହରିଶ୍ଚନ୍ଦ୍ର ପଇସା କେହି ବି ପାଇନାହାନ୍ତି, ସମସ୍ତେ ମାଗିଲେ ବି କହିଲେ ବି ସେ ଶୁଣୁନାହାନ୍ତି କି ଦେଉନାହାନ୍ତି। ଏଇଟା ତ ଗରିବ ଲୋକ ପାଇଁ, ଧନୀ ଲୋକ ପାଇଁ ନୁହେଁ ନା? ଭାଇ ଜଣେ ମରିଗଲା ଯେଉଁ ହାର୍ଟ ବେମାରରେ, ଏବେ ବର୍ଷ ହେଲା ତାର ଗୋଟେ ପଇସା ମିଳିନି। ମୋର ବାପା ମା' ଯୋଡ଼େ ବର୍ତ୍ତମାନ କ୍ୟାନ୍ସର ମରିଗଲେ, ପଇସାଟା ଆମେ ପାଇନି। ପଞ୍ଚାୟତ ଆମକୁ କେଉଁ ସରକାର ଆମକୁ ଦେଲାନି, କାଠ ଖଣ୍ଡ ଯାଇନି। ପଞ୍ଚାୟତରେ ଦୁର୍ନୀତିର ଚେର ତଳକୁ ତଳ ଲମ୍ବିଥିବା ବେଳେ ଏବେ ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ହଡପ ନେଇ ସୃଷ୍ଟି ହୋଇଛି କମ୍ପନ। ସେପରେ ସରପଞ୍ଚ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ନଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପକ୍ଷରେ କେବଳ ବଡ଼ମ୍ବା ବ୍ଲକରେ ଏ ଗୋଟିଏ ପଞ୍ଚାୟତ ନୁହେଁ, ଏହିପରି ଅନେକ ପଞ୍ଚାୟତରୁ ମଧ୍ୟ ଟଙ୍କା ହଡପ ହୋଇଥିବା ଏକ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।